ଟିକା କେନ୍ଦ୍ରରେ ଅବ୍ୟବସ୍ଥା। ଅଟୋ ଭଡ଼ା କରି ଦୂର ଦୂରାନ୍ତରୁ ଟିକା ନେବାକୁ ଆସିଥିବା ଲୋକେ ହେଲେ ହଇରାଣ। ଦୀର୍ଘ ଦୁଇ ଘଣ୍ଟା ଧରି ଛିଡ଼ା ହେବା ପରେ ଟିକାକରଣ କେନ୍ଦ୍ରରେ ସିରିଞ୍ଜ ନଥିବା ସୂଚନା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ସୋମବାର ଟିକା ନେବାକୁ ଆସିଥିବା ଲୋକଙ୍କୁ ବୁଧବାର ଦିନ ଟିକା ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ସେହି ଅନୁସାରେ ଆଜି ସକାଳୁ ଅଟୋ ଭଡ଼ା କରି ବହୁ ଦୂରରୁ ଲୋକମାନେ ସକାଳ 6ଟାରୁ ଆସି ଧାଡ଼ିରେ ଛିଡ଼ା ହୋଇଥିଲେ। ତେବେ ଦୀର୍ଘ ଦୁଇ ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ସିରିଞ୍ଜ ନଥିବା କଥା କହିଥିଲେ, ଫଳରେ ଦୂର ଦୂରାନ୍ତରୁ ଆସିଥିବା ଲୋକେ ନିରାଶ ହୋଇ ଫେରିଥିଲେ। ଯେଉଁ ପହରଦିନ ଆସିଥିଲେ ସୋମବାର, ସେଦିନ ଲୋକମାନଙ୍କୁ କୁହାଗଲା ଯେ ତୁମେ ବୁଧବାର ଆସିବ 2 ତାରିଖ। ଆଜି ଲୋକ ଆସିଛନ୍ତି, ପ୍ରବଳ ଲୋକ ଆସିଥିଲେ, ଆଉ ଟିକା ଅଛି କିନ୍ତୁ ଇଞ୍ଜେକ୍ସନ୍ ନାହିଁ ବୋଲି କହୁଛନ୍ତି, ସିରିଞ୍ଜ ନାହିଁ, ଆଉ ପ୍ରବଳ ଲୋକ ଆସିଥିଲେ, କିଛି ଲୋକ ପଳେଇଲେଣି, ଆହୁରି 100-150 ଭଳିଆ ଲୋକ ଅଛନ୍ତି କହୁଛନ୍ତି। ତାଙ୍କ ଷ୍ଟାଫ୍ କେହି ନାହାନ୍ତି, ଆମେ ଆଇଲା ବେଳକୁ ଷ୍ଟାଫ୍ ବି ପଳେଇ ସାରିଲେ।